ଧୂମ୍ରାକ୍ଷ, କୁମ୍ଭକର୍ଣ୍ଣ, ଅତିକାୟ, ମକରାକ୍ଷ ଆଦି ବଛା ବଛା ସେନାପତିଙ୍କର ଶ୍ରୀରାମଙ୍କ ସହିତ ଯୁଦ୍ଧ ଓ ପତନ ପରେ ଲଙ୍କେଶ୍ୱର ରାବଣ ବିଭୀଷଣ ପୁତ୍ର ତରଣୀସେନଙ୍କୁ ସ୍ମରଣ କରନ୍ତି। ରାଜାଙ୍କର ଆଦେଶ ପାଇ ତରଣୀସେନ ରାବଣଙ୍କୁ ଭେଟି ଆଭୂମ ପ୍ରଣାମ ନିବେଦନ କଲେ। ରାବଣ ତରଣୀସେନଙ୍କୁ ସେନାପତି ପଦରେ ବରଣ କଲେ ଏବଂ ତରଣୀସେନ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେବାକୁ ସୈନ୍ୟ ସାମନ୍ତଙ୍କୁ ଆଜ୍ଞା ଦେଲେ। ମା ସରମାଙ୍କୁ ଦର୍ଶନ କରି ବୀରପୁତ୍ର ତରଣୀସେନ ଯୋଡ଼ ହସ୍ତରେ ମାଙ୍କୁ ପ୍ରଣାମ କରି କହିଲେ, ମା ଗୋ, ରାଜାଙ୍କ ଆଦେଶରେ ମୁଁ ଯୁଦ୍ଧକୁ ଯିବି। ମୋର ଭାଗ୍ୟ ଉଚ୍ଚ ଅଛି। ଯୁଦ୍ଧ କ୍ଷେତ୍ରରେ ମୁଁ ପରଂବ୍ରହ୍ମ ନାରାୟଣଙ୍କୁ ଦର୍ଶନ କରିବି ଏବଂ ରାମଙ୍କ ଦର୍ଶନରେ ମୋର ମନ ଦେହ ପ୍ରାଣ ପବିତ୍ର ହେବ। ସେଠାରେ ପିତାଙ୍କର ପବିତ୍ର ଚରଣ ଯୁଗଳ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିବ। ତେଣୁ ଜନନୀ ଗୋ, ମୋତେ ଆଶୀର୍ବାଦ ଦିଅ, କଲ୍ୟାଣ କର, ଯୁଦ୍ଧସ୍ଥଳକୁ ଯିବାକୁ ଅନୁମତି ଦିଅ। ପରମ ବୀରପୁତ୍ର ତରଣୀସେନ ଯୁଦ୍ଧକୁ ଯିବ ଶୁଣି ଜନନୀ ଚମକି ଉଠି ଉଚ୍ଚ ସ୍ୱରରେ କ୍ରନ୍ଦନ କଲେ। ମା ଶର୍ମା କହିଲେ, କ'ଣ କହିଲୁ ପୁଅ, ତୁ ଯୁଦ୍ଧକୁ ଯିବୁ? ନା ନା, ନର ବାନରଙ୍କ ସହିତ ଯୁଦ୍ଧ କରିବାକୁ ମୁଁ କଦାପି ତୋତେ ଛାଡ଼ିବି ନାହିଁ। ଲଙ୍କା ଛାଡ଼ି ତୋତେ ନେଇ ମୁଁ ଅନ୍ୟ ସ୍ଥାନକୁ ଚାଲିଯିବି। ଏ ରାଜତ୍ୱ ଧରି ଲଙ୍କେଶ୍ୱର ଏଠାରେ ଥାଆନ୍ତୁ। ତୋ ବାପା ବିଭୀଷଣ ଧାର୍ମିକ ଜନ ବୋଲି ସମସ୍ତେ ଜାଣନ୍ତି। ତେଣୁ ରେ ପୁଅ, ପାପ ସଙ୍ଗ ତ୍ୟାଗ କରି ରାମଙ୍କର ଶରଣ ନେବା ତୋ ପକ୍ଷରେ ଉଚିତ କର୍ତ୍ତବ୍ୟ। ତୁ ଯାଇ ରାମଙ୍କର ସ୍ତୁତି କର, କାରଣ ସେ ମନୁଷ୍ୟ ନୁହନ୍ତି, ମନୁଷ୍ୟ ଦେହଧାରୀ ଗୋଲୋକପତି ଅଟନ୍ତି। ଦୁରାତ୍ମା ରାକ୍ଷସ କୁଳକୁ ସଂହାର କରିବା ନିମନ୍ତେ ବିଷ୍ଣୁ ଅଯୋଧ୍ୟାର ଦଶରଥଙ୍କର ପୁଅ ସ୍ୱରୂପରେ ରାମ ଅବତାର ହୋଇଛନ୍ତି। ବିଷମ କାଳ ଉପସ୍ଥିତ ଜାଣି ତୋ ପିତା ଲଙ୍କାପୁର ତ୍ୟାଗ କରି ଶ୍ରୀରାମଙ୍କର ଶରଣ ନେଇଅଛନ୍ତି। ତୁ ସୁବୁଦ୍ଧି ଓ ବିଚକ୍ଷଣ ଅଟୁ। ଏସବୁ ଜାଣିଶୁଣି କାହିଁକି ପୁଣି ଯୁଦ୍ଧକୁ ଯିବାକୁ ବାହାରିଛୁ? କାତର ବାଣୀ ମାତାଙ୍କ ମୁଖରୁ ଶୁଣି ତରଣୀସେନ ମାଙ୍କୁ ଉତ୍ତର ଦେଇ କହିଲେ, ଜନନୀ ଗୋ, ମୁଁ ଭଲ ଭାବରେ ଜାଣେ ରାମ ହିଁ ବିଷ୍ଣୁଙ୍କର ଅବତାର। ତଥାପି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ମୁଁ ସ୍ଥିର କରି ସାରିଛି। ସର୍ବଶାସ୍ତ୍ର ପାଠ କରି ଏପରିକି ଦେବଗଣଙ୍କ ମୁଖରୁ ଏହା ମୁଁ ଜାଣେ ଯେ ରାମଙ୍କ ହାତରେ ମୃତ୍ୟୁ ବରଣ କଲେ ଗୋଲୋକରେ ସ୍ଥାନ ମିଳେ। ତେଣୁ ମା ଗୋ, ତୁମେ କାହିଁକି ବୃଥା ବିଷାଦରେ କାତର ହେଉଛ? ସତରେ କହିଲ ଗୋ ମା, ଏ ବିଶ୍ୱରେ କିଏ କ'ଣ କାହାରିକୁ ମାରିପାରେ? କେହି କ'ଣ କାହାର ଶତ୍ରୁ ହୋଇପାରେ? ସେହି ଏକମାତ୍ର ବିଷ୍ଣୁ ହିଁ ସର୍ବବ୍ୟାପୀ। କେବଳ ମାୟା ଚକ୍ଷୁରେ ଆମେ ଭିନ୍ନ ଭିନ୍ନ ଦେହଧାରୀ ରୂପରେ ଦେଖୁଛୁ ମାତ୍ର। କାଳଠାରୁ ହିଁ ସକଳର ଉତ୍ପତ୍ତି, ପୁଣି କାଳ ହିଁ ସବୁ ପ୍ରଳୟ କରେ। ତେଣୁ ମିଛଟାରେ ମରଣ ଭୟରେ ଭୟଭୀତ ହେବା ବୃଥା ଓ ନିରର୍ଥକ ଅଟେ। ମୋର ସୌଭାଗ୍ୟ, ମୁଁ ପିତାଙ୍କ ମୁଖରୁ ମହାଯୋଗ ତନ୍ତ୍ର ଶୁଣିଛି ଏବଂ ଏକଥା ମଧ୍ୟ ଜାଣିଛି ଯେ ଏ ଶରୀର ଅନିତ୍ୟ ଅଟେ, ମିଥ୍ୟା ମାୟାର ଯନ୍ତ୍ର ଅଟେ। ଯଦି ତାଙ୍କ ଦାସର ପୁତ୍ର ବୋଲି ରାମ ମୋତେ ବଧ ନ କରନ୍ତି, ତେବେ ତାଙ୍କରି ପାଦପଦ୍ମ ପ୍ରଣାମ କରି ମୁଁ ଯୁଦ୍ଧକ୍ଷେତ୍ରରୁ ଫେରି ଆସିବି। କାଳ ହିଁ ସର୍ବଶକ୍ତିମାନ। କାଳ ପୂର୍ଣ୍ଣ ହୋଇଗଲେ ତ୍ରିଭୁବନରେ କାହାର ଶକ୍ତି ଅଛି ରକ୍ଷା କରିବ? ମହାଜ୍ଞାନବତୀ ସତୀ ସରମା ସୁନ୍ଦରୀ ନୟନ ଯୁଗଳରୁ ଝରୁଥିବା ଲୋତକା ଧାରକୁ ସମ୍ଭରଣ କରି ଏତକ କହିଲେ। ଠିକ୍ ସମୟରେ ବୀର ତରଣୀସେନ ନିଜର ସର୍ବାଙ୍ଗରେ ରାମ ନାମ ଲେଖି ଯୁଦ୍ଧ ପୋଷାକରେ ସୁସଜ୍ଜିତ ହୋଇ ସୈନ୍ୟ ସାମନ୍ତଙ୍କୁ ଆନନ୍ଦରେ ହସି ହସି ସାଜ ସାଜ ବୋଲି ଆଦେଶ ଦେଲେ।
ଅସଂଖ୍ୟ ସୈନ୍ୟ ରଥ ଗଜ ଅଶ୍ୱରେ ଶୂଳ ଶେଳ ଧନୁତୀର ଖଡ୍ଗ ଆଦି ଅସ୍ତ୍ରଶସ୍ତ୍ର ଧାରଣ କରି ଯୁଦ୍ଧ ପ୍ରାଙ୍ଗଣକୁ ମହାଘୋର ଗର୍ଜନ କରି ଯାତ୍ରା କଲେ। ଅନ୍ୟ ପକ୍ଷରୁ ବାନର ସେନା ରଥ ପତାକାଦିରେ ପବିତ୍ର ଗଙ୍ଗା ମୂର୍ତ୍ତିକାରେ ସହସ୍ର ରାମ ନାମ ଲେଖି ରାମଙ୍କର ଜୟ ଧ୍ୱନିରେ ଗଗନ ପବନ ମୁଖରିତ କରି ବୃକ୍ଷ ଓ ପଥର ଧରି ଅସୁର ବାହିନୀର ସମ୍ମୁଖୀନ ହେଲେ। ମହାପ୍ରଳୟଙ୍କରୀ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଗଲା। ବୀର ତରଣୀ ସେନଙ୍କର ସେନାପତିତ୍ୱରେ ମହାପରାକ୍ରମଶାଳୀ ଅସୁର ବାହିନୀ ବାନର ସେନାଙ୍କୁ ଅସ୍ତ୍ରଶସ୍ତ୍ର ଆଘାତରେ ବ୍ୟତିବ୍ୟସ୍ତ କରି ପକାଇଲା। ବାନର ସେନା ଛତ୍ରଭଙ୍ଗ ଦେଇ ଯୁଦ୍ଧକ୍ଷେତ୍ରରୁ ପଳାୟନ କଲେ। ଏହା ଲକ୍ଷ୍ୟ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ମିତ୍ର ବିଭୀଷଣକୁ ଡାକି କହିଲେ, ହେ ମିତ୍ର ବିଭୀଷଣ, ଦେଖ ତ ଆଜି ଯୁଦ୍ଧକୁ ଅସୁରଙ୍କ ପକ୍ଷରୁ କିଏ ଆସିଛି? ବିଭୀଷଣ କହିଲେ, ହେ ରାଜୀବ ଲୋଚନ, ରାବଣର ପାପ ଅନ୍ନରେ ପାଳିତ ଜଣେ କିଏ ଆସିଛନ୍ତି। ସମ୍ବନ୍ଧରେ ସେ ରାବଣର ଭାତୃପୁତ୍ର, ସଂଗ୍ରାମରେ ସେ ତାର ଜ୍ଞାତି, ଧର୍ମ ଦୃଷ୍ଟିରୁ ସେ ଧର୍ମପୁତ୍ର ଏବଂ ଜଣେ ବିଚକ୍ଷଣ ଯୋଦ୍ଧା ଅଟନ୍ତି। ବିଭୀଷଣ ଏପରି ଭାବରେ ତରଣୀ ସେନର ଠିକ୍ ପରିଚୟ ଦେଲେ। ବିଭୀଷଣ ଓ ରାମଚନ୍ଦ୍ରଙ୍କର ଏପରି କଥୋପକଥନ ବେଳେ ବୀର ତରଣୀ ସେନ ଉଚ୍ଚ ସ୍ୱରରେ ଡାକ ଛାଡ଼ୁଛି, କାହିଁ କେଉଁଠି ଅଛି ହେ ରାମ ଦୟାମୟ? କେତେବେଳେ କେଉଁଠି ତୁମର ଦର୍ଶନ ପାଇବି ହେ ରାମ ରଘୁମଣି? ଆଉ କେତେବେଳେ ପିତାଙ୍କୁ ଦର୍ଶନ କରି ମୋ ଜନ୍ମ ଓ ଜୀବନକୁ ସଫଳ କରିବି? ହେ ଦେବ ନାରାୟଣ, ମୋତେ ଉଦ୍ଧାର କର, ଦର୍ଶନ ଦିଅ। ଏପରି କହି ତରଣୀ ସେନ ରାମଙ୍କ ଦିଗରେ ରଥ ଚଳାଇବା ପଥରେ ନୀଳବୀର ପଥ ଉଗାଳିଲା। ନୀଳ ଗର୍ଜନ କରି କହିଲା, ବେଟା, ଏଥର ଆଉ କୁଆଡ଼େ ଯିବୁ? ଏକ ଚପେଟା ଘାତରେ ମୁଁ ତୋର ମଥା ଛିଡ଼ାଇବି। ବିଭୀଷଣ ପୁତ୍ର ତରଣୀ ସେନ ହାତ ଯୋଡ଼ି ବିନୟରେ କହିଲା, ହେ ବୀର ପଥ ଛାଡ଼। ନୀଳ ହୁଙ୍କାର ଦେଇ କହିଲା, ପର୍ବତ କଚାଡ଼ି ମୁଁ ଏବେ ତୋର ପ୍ରାଣ ନେବି। ତୁ ଆଉ କ'ଣ ରାମ ଲକ୍ଷ୍ମଣଙ୍କୁ ଦର୍ଶନ କରିପାରିବୁ କିରେ? ତରଣୀ ସେନର ସର୍ବାଙ୍ଗରେ ଏବଂ ରଥ ଓ ପତାକା ଚାରିଆଡ଼େ ରାମ ନାମ ଲେଖା ହୋଇଥିବାର ଦେଖି ବାନରଗଣ ତାର ଭକ୍ତିଭାବକୁ ତାତ୍ସଲ୍ୟରେ ଉପହାସ କରିବାକୁ ଲାଗିଲେ। ଦୁଷ୍ଟ ରାକ୍ଷସ କେତେ ମାୟା ନ ଜାଣେ ସତେ, ଧାର୍ମିକ ହୋଇ ମଧ୍ୟ ଯୁଦ୍ଧ କରିବାକୁ ବାହାରି ଆସିଛି। ବାନରମାନେ ଟାପରା କରି କହିଲେ। ତରଣୀ ସେନକୁ ନୀଳବୀର ମହାକୋପରେ ଭର୍ତ୍ସନା କରି ଗୋଟିଏ ବଡ଼ ଗଛ ଉପାଡ଼ି ଆଣି ରାକ୍ଷସ ସେନାପତି ମୁଣ୍ଡରେ କଚାଡ଼ିବା ସମୟରେ ବୀର ତରଣୀ ସେନ ହସି ହସି ତାର ବାମ ହାତରେ ଧରିନେଲା। ଏହି ଆକ୍ରମଣ ବ୍ୟର୍ଥ ହେବାରୁ ନୀଳ ନିମିଷକ ମଧ୍ୟରେ ପର୍ବତଟିଏ ଉପାଡ଼ି ଆଣି ହୁଙ୍କାର କରି ତରଣୀ ସେନ ଉପରେ କଚାଡ଼ିବା ମୁହୂର୍ତ୍ତରେ ତାହା ତରଣୀର ଗଦାଘାତରେ ଚୁରମାର ହୋଇଗଲା। ତତ୍ପରେ ତରଣୀ ସେନ ନୀଳକୁ ଆକ୍ରମଣ କଲା। ତରଣୀର ବାଣ ପ୍ରହାରରେ ନୀଳ ରକ୍ତବାନ୍ତି କରି ଅଜ୍ଞାନ ହୋଇଗଲା। ନୀଳର ଏପରି ଅବସ୍ଥା ଦେଖି ବୀର ହନୁମାନ ଡିଆଁଟିଏ ମାରି ରଥ ଉପରକୁ ଚଢ଼ିଯାଇ ସାରଥୀ ହାତରୁ ପ୍ରବୋଧ କାଢ଼ିନେଲା। ଏହା ଦେଖି ବୀର ତରଣୀ ସେନ ଏ ଚପେଟା ଘାତରେ ହନୁମାନଙ୍କୁ ରଥରୁ ତଳକୁ ଖସାଇ ପକାଇଲା। ହନୁମାନ ସହିତ ଯୁଦ୍ଧରେ ତରଣୀ ସେନର ବିଜୟ ଦେଖି ଅଙ୍ଗଦ ଆଗେଇ ଆସିଲା। ଅଙ୍ଗଦ ମଧ୍ୟ ତରଣୀ ସେନଠାରୁ ପରାସ୍ତ ହେଲା। ବାନର ସେନାର ସବୁ ବଡ଼ ବଡ଼ ବୀର ଯୋଦ୍ଧା ପରାଜୟ ସ୍ୱୀକାର କରିବା ପରେ ସୁଷେଣ ସୁଗ୍ରୀବ ଆଦି ମଧ୍ୟ ପରାଜିତ। ରଣରଙ୍ଗରେ ବାନର ସେନର ଏପରି ଛତ୍ରଭଙ୍ଗ ଦେଖି ରାମ ଓ ଲକ୍ଷ୍ମଣ ଧନୁଶର ହସ୍ତରେ ଧରି ତରଣୀ ସେନ ସମ୍ମୁଖରେ ବିଜେ କଲେ। ବୀର ତରଣୀର ଡାହାଣ ପଟରେ ଜାମ୍ବୁବାନ ଏବଂ ବାମ ପଟରେ ବିଭୀଷଣ ମଧ୍ୟ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହୋଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ବୀର ତରଣୀ ରଥରୁ ଓହ୍ଲାଇ ଦୂରରୁ ପିତା ବିଭୀଷଣଙ୍କୁ ସଂକେତରେ ପ୍ରଣାମ ନିବେଦନ କଲା। ତତ୍ପରେ ଯୋଡ଼ ହସ୍ତରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ମଧ୍ୟ ଭକ୍ତି ସହକାରେ ପ୍ରଣାମ କଲା। ରାମ ବିଭୀଷଣଙ୍କୁ ପଚାରିଲେ ଯେ ବିପକ୍ଷ ପକ୍ଷରୁ
ଆମ ସହିତ ଯୁଦ୍ଧ କରିବାକୁ ଆସି ଏହି ନିଶାଚର କାହିଁକି ଆମ୍ଭ ଦୁଇ ଜଣଙ୍କୁ ପ୍ରଣାମ କରୁଛି? ତହୁଁ ବିଭୀଷଣ ଉତ୍ତରରେ କହିଲେ, ହେ ପ୍ରଭୁ, ତୁମେ କ'ଣ ଏହାର କାରଣ ଜାଣ ନା? ଲଙ୍କାପୁରରେ ଥାଇ ମଧ୍ୟ ଏ ତୁମର ଜଣେ ଅନୁରକ୍ତ ଭକ୍ତ। ତୁମ ଚରଣରେ ଏକାନ୍ତ ଲୟ ବ୍ୟତୀତ ଏ ଅନ୍ୟ କିଛି ଜାଣେ ନାହିଁ। କେବଳ ରାଜା ଲଙ୍କେଶ୍ୱରର ଆଦେଶରେ ଏ ଯୁଦ୍ଧକ୍ଷେତ୍ରକୁ ଆସିଅଛି। ବିଭୀଷଣଙ୍କର କଥା ଶୁଣି ରାମ କହିଲେ, ଏ ଯଦି ପ୍ରକୃତରେ ଆମର ଅନୁରକ୍ତ ଭକ୍ତ, ତେବେ ଏହି ଆଶୀର୍ବାଦ କରୁଛି ଯେ ତାର ମନବାଚ୍ଛା ପୂର୍ଣ୍ଣ ହେଉ। ଲକ୍ଷ୍ମଣ ଏହା ଶୁଣି କହିଲେ, ଭାଇ, ତୁମେ ଏ କ'ଣ କହିଲ? ରାବଣ ଜୟ ହିଁ ଏ ରାକ୍ଷସର ଅଭିଳାଷ। ରାମ ମୃଦୁ ହସି ଉତ୍ତର ଦେଲେ, ନା ଲକ୍ଷ୍ମଣ, ତୁମେ ଜାଣ ନାହିଁ। ପ୍ରକୃତ ଭକ୍ତର କଦାପି ବିଷୟ ବାଞ୍ଛନା ନଥାଏ, ଏହାର ମଧ୍ୟ ନାହିଁ। ଏହିପରି କଥୋପକଥନ କାଳରେ ତରଣୀସେନ ଧନୁ ଟଙ୍କାର କରି ଯୁଦ୍ଧ ପାଇଁ ଆଗେଇ ଆସିଲେ। ଚାହୁଁ ଚାହୁଁ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଗଲା। ରାମ ଲକ୍ଷ୍ମଣ ଆଦିଙ୍କର ଶତ ଶତ ବାଣକୁ ବୀର ତରଣୀସେନ ଶ୍ରୀରାମ ନାମ ସ୍ମରଣ କରି କାଟି ପକାଇଲା। ଅମର୍ଥ ସମର୍ଥ କର୍ଣ୍ଣରେଖା, ଅଗ୍ନି ଅବତାର ଆଦି ବାଣକୁ ତରଣୀ ବରୁଣ ବାଣରେ ସଂହାର କଲା। ଲକ୍ଷ୍ମଣଙ୍କର ପାଶୁପତ ବାଣକୁ ବୈଷ୍ଣବ ବାଣରେ ତରଣୀ ନିବାରଣ କଲା। ସେହିପରି ପର୍ବତ ବାଣକୁ ପବନ ବାଣରେ, ସର୍ପ ବାଣକୁ ଗରୁଡ଼ ବାଣରେ, କୁହୁଡ଼ି ବାଣକୁ ଚିକୁର ବାଣରେ ପରାହତ କଲା। ଶେଷରେ ଲକ୍ଷ୍ମଣ ଗନ୍ଧର୍ବ ବାଣ ପ୍ରୟୋଗ କରି ରାକ୍ଷସ ବାହିନୀକୁ ଛାରଖାର କଲେ। ତହୁଁ ତରଣୀସେନ ଗୋଟିଏ ଜାଠାରେ ଲକ୍ଷ୍ମଣଙ୍କର ମସ୍ତକରେ ଆଘାତ କରିବାରୁ ସେ ଅଜ୍ଞାନ ହୋଇ ଭୂତଳ ସାଇ ହେଲେ। ବୀର ହନୁମାନ ଲକ୍ଷ୍ମଣଙ୍କୁ ନେଇ ଯୁଦ୍ଧକ୍ଷେତ୍ରରୁ ପଳାୟନ କଲେ। ସୁଜ୍ଞାନୀ ରାମଚନ୍ଦ୍ର ତ୍ରିଭୁବନ ବିଜୟୀ ଧନୁର୍ବାଣ ଧରି ତରଣୀ ସହିତ ଯୁଦ୍ଧ ପାଇଁ ଆଗେଇ ଆସିଲେ। ଏଠାରେ ତରଣୀସେନ ଶ୍ରୀରାମଙ୍କର ବିଶ୍ୱରୂପ ଦର୍ଶନର ସୌଭାଗ୍ୟ ଲାଭ କଲା। ଶ୍ରୀରାମଙ୍କର ପ୍ରତିଟି ଲୋମକୂପରେ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ତରଣୀସେନ ଦେଖିଲା। ମର୍ତ୍ତ୍ୟଲୋକ, ତପଲୋକ, ବ୍ରହ୍ମଲୋକ ଇତ୍ୟାଦି ରାମ ଶରୀରରେ ସ୍ପଷ୍ଟ ଦେଖାଯାଉଥିଲା। ତହୁଁ ତରଣୀସେନ ଶ୍ରୀରାମଙ୍କ ପାଦ ପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କଲା। ଧନୁର୍ବାଣ ତ୍ୟାଗ କରି ଶ୍ରୀରାମଙ୍କ ପାଦ ପଦ୍ମ ପୀଠରେ ସ୍ତୁତି କରିବାକୁ ଆରମ୍ଭ କଲା। ବାଣ ବିନ୍ଧିବା ଦୂରରେ ଥାଉ, ତରଣୀସେନର ଭକ୍ତିଭାବ ଓ ସ୍ତବସ୍ତୁତି ରାମ କମଳଲୋଚନ ବିହ୍ୱଳିତ ହୋଇ ବିଭୀଷଣକୁ କହିଲେ, ହେ ମିତ୍ର, ଲଙ୍କାରେ ଏବେ ବି ଏପରି ଭକ୍ତ ଥିବାର ଜାଣିଲୁ। ଏପରି ଅନୁରକ୍ତ ଭକ୍ତ ସହିତ ଯୁଦ୍ଧ କରିବି। ଏପରି କହି ରାମ ଧନୁଷର ତ୍ୟାଗ କଲେ। ଏହା ଦେଖି ଭକ୍ତବୀର ତରଣୀସେନ ଚିନ୍ତା କଲେ, ମୁଁ ଯଦି ଏପରି ଭକ୍ତିଭାବ ଦେଖାଇବି, ତେବେ ରାମଚନ୍ଦ୍ର ମୋ ସହିତ ଯୁଦ୍ଧ ବିଗ୍ରହ କରିବେ ନାହିଁ। ତେବେ ମୋର ରାକ୍ଷସ ଦେହରୁ ମୁଁ ଉଦ୍ଧାର ପାଇବି କିପରି? ମନ ମଧ୍ୟରେ ଏହା ବିଚାର କରି ବୀର ଯୋଦ୍ଧା ତରଣୀ ନାନାଦି କର୍କଶ ବାକ୍ୟ ରାମ ଲକ୍ଷ୍ମଣଙ୍କ ପ୍ରତି ପ୍ରୟୋଗ କରି ଧନୁରେ ଶର ଯୋଖିଲା। ବିଭୀଷଣଙ୍କ ପ୍ରରୋଚନାରେ ରାମ ମଧ୍ୟ ଧନୁର୍ବାଣ ଧରି ବଛା ବଛା ଶର ପ୍ରହାର କଲେ। ତରଣୀ ସେସବୁକୁ ଅର୍ଦ୍ଧପଥରୁ ନଷ୍ଟ ବିନିଷ୍ଟ କରିଦେଲା। ରାମ ଓ ତରଣୀସେନଙ୍କ ମଧ୍ୟରେ ମହାଘୋର ଯୁଦ୍ଧ ହେଲା। ଶେଷରେ ବିଭୀଷଣଙ୍କ ମନ୍ତ୍ରଣାରେ ରାମ ବ୍ରହ୍ମାସ୍ତ୍ର ଆହ୍ୱାନ କରି ପ୍ରୟୋଗ କଲେ। ମହାତେଜଶାଳୀ ବ୍ରହ୍ମାସ୍ତ୍ର ଗୋଟିଏ ମୁହୂର୍ତ୍ତରେ ତରଣୀସେନର ମସ୍ତକ ଛେଦନ କଲା। କଟା ମୁଣ୍ଡଟି ଜୟ ରାମ ଜୟ ରାମ ଜୟ ରାମ ଜୟ ରାମ ଉଚ୍ଚାରଣ କରି କହିଲା, ହେ ପ୍ରଭୁ ଜୀବନ ଦେବତା, ତୁମ ହାତରେ ମୋର ପ୍ରାଣ ଗଲା। ତୁମ ଚରଣରେ ମୋ ପ୍ରାଣ ମିଶିଯାଉ। ପରଲୋକରେ ତୁମ ଶ୍ରୀଚରଣରେ ମୋତେ ସ୍ଥାନ ଦିଅ। ମୋର ମନବାଚ୍ଛା ପୂର୍ଣ୍ଣ କର। ସହସା ବିଭୀଷଣ ଶୋକ କାତରରେ କାନ୍ଦି ଉଠିଲେ। ରାମ ତାଙ୍କୁ କୋଳରେ ଧରି କାନ୍ଦିବାର କାରଣ ପଚାରିଲେ। ସେ କହିଲେ ଯେ ତରଣୀସେନ ହିଁ ତାଙ୍କର ପୁତ୍ର, ତେଣୁ ପୁତ୍ରର ମରଣରେ କାନ୍ଦୁଅଛନ୍ତି। ରାମ ବିସ୍ମିତ ହୋଇ କହିଲେ,
ଏକଥା ତୁମେ ମୋତେ ପ୍ରଥମରୁ ନ କହି ତରଣୀକୁ ବଦ୍ଧ କରିବାର ସମସ୍ତ ମନ୍ତ୍ରଣା ମୋତେ ଦେଲ କିପରି? ତୁମ ପୁତ୍ର ବୋଲି ଜାଣିଥିଲେ ମୁଁ କ'ଣ ତାକୁ ବଦ୍ଧ କରିଥାନ୍ତି? ଏତକ କହି ରାମଚନ୍ଦ୍ର ମଧ୍ୟ ବିଭୀଷଣଙ୍କ ସହିତ କାନ୍ଦିବାକୁ ଲାଗିଲେ। ଲକ୍ଷ୍ମଣ, ସୁଗ୍ରୀବ, ଅଙ୍ଗଦ, ହନୁମାନ, ସୁଷେଣ, ନଳ, ନୀଳ, ଜାମ୍ବବାନୁ ସହିତ ସମଗ୍ର ବାହିନୀ କାନ୍ଦିବାକୁ ଲାଗିଲେ। ରାମଚନ୍ଦ୍ରଙ୍କ ସାନ୍ତ୍ୱନା ବାକ୍ୟରେ ବିଭୀଷଣ କ୍ରନ୍ଦନ ସମ୍ବରଣ କରି କହିଲେ, ପ୍ରଭୁ, ଧନ୍ୟ ମୋର ପୁତ୍ର ତରଣୀସେନ। ପୁଣ୍ୟବନ୍ତ ସେ। ତୁମ ହସ୍ତରେ ଜୀବନ ଦେଇ ସେ ନିର୍ବାଣ ଲାଭ କଲା। ବୈକୁଣ୍ଠ ଗୋଲକରେ ସ୍ଥାନ ପାଇଲା। କୁମ୍ଭକର୍ଣ୍ଣ ଆଦି ଯେତେ ବୀର ତୁମ ହାତରେ ନିହିତ ହେଲେ ସମସ୍ତେ ମୁକ୍ତି ପାଇଗଲେ। ତେବେ ମୁଁ ଏ ଅନିତ୍ୟ ଦେହ ଧରି ତୁମର ଶ୍ରୀଚରଣ ସେବା କରି କି ଲାଭ ପାଇଲି? ମୁଁ ଯଦି ତୁମ୍ଭ ହାତରେ ମୃତ୍ୟୁବରଣ କରିଥାନ୍ତି ତେବେ ମୁଁ ମଧ୍ୟ ବୈକୁଣ୍ଠରେ ସ୍ଥାନ ଲାଭ କରିପାରନ୍ତି। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୁଁ ବ୍ରହ୍ମାଙ୍କ ଠାରୁ ବର ପାଇଛି। ମୋର ମରଣ ହେବ ନାହିଁ। ତେଣୁ ମୁଁ ଏ ଧରାଧାମରେ ବଞ୍ଚି ରହି କେବଳ ଯାତନା ଯନ୍ତ୍ରଣା ଭୋଗ କରିବି। ଏଥିପାଇଁ ମୁଁ କାତରରେ କ୍ରନ୍ଦନ କରୁଥିଲି। ଶ୍ରୀରାମଚନ୍ଦ୍ର କହିଲେ, ହେ ମିତ୍ର ବିଭୀଷଣ, ତୁମେ ଯିଏ ମୁଁ ମଧ୍ୟ ସିଏ। ସାଧୁର ପୁଣି ଜନ୍ମ ମୃତ୍ୟୁ ଗୋଟିଏ କ'ଣ? ଅନିତ୍ୟ ଜନ୍ମ ମୃତ୍ୟୁ ସାଧୁ ପାଇଁ ସମାନ। ଏତିକି ମନେ ରଖ। ତୁମେ ଯେତେ ଦିନ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ଥିବ ସେତେ ଦିନ ପର୍ଯ୍ୟନ୍ତ ସମାନ କରୁଣା ତୁମେ ମୋ ଠାରୁ ଅବଶ୍ୟ ଲାଭ କରିବ। ଏଥିରେ ଊଣା ଅଧିକ ହେବ ନାହିଁ।